ପରିସ୍ଥିତିରେ ଆମ ସହକାରୀ ଜୀବନକୁ କହୁଛନ୍ତି ଆମେ ହଉଛୁ ତମର ମୁଖ୍ୟ ହର୍ତ୍ତାକର୍ତ୍ତା, ଆମେ ଯଦି ଦସ୍ତଖତ କରିବୁନୁ ତମ ଚାକିରି ରହିବନି। ଜଣେ ସମବାୟ କେନ୍ଦ୍ର ବ୍ୟାଙ୍କର କର୍ମଚାରୀ ଠୁ ଆରମ୍ଭ କରି ସମବାୟ କେନ୍ଦ୍ର ବ୍ୟାଙ୍କର ନିର୍ବାହୀ ଅଧିକାରୀ ମୁଖ୍ୟ ନିର୍ବାହୀ ଓ ତାହାର ପରିଚାଳନା ପରିଷଦ କହୁଛନ୍ତି କ'ଣ ଭାଇ ଆମକୁ ଯଦି ନ ଧରିବ ତମକୁ ରାସ୍ତା ନାହିଁ। ଜଣେ ସମବାୟ ସମିତିର ସମ୍ପାଦକ ପ୍ରେସିଡେଣ୍ଟ କହୁଛନ୍ତି ଆମକୁ ଯଦି ନ ଧରିବ ତମର ସିସିଆର ହବନି, ସାର୍ଭିସ କରିହବନି, ତମକୁ ପଇସା ଦେବାର ବ୍ୟବସ୍ଥା କରୁଛୁ। ଏହାରେ କହୁଛନ୍ତି ତମେ ସାଧାରଣ କାମ କରୁଛୁ, ଏହାରେ କହୁଛନ୍ତି ଆପଣଙ୍କର କହୁଛନ୍ତି ଏଗ୍ରିକଲଚର ବିଭାଗକୁ ସମନ୍ୱୟ ରଖ, ଇଆଡ଼େ କହୁଛନ୍ତି ଯେ ଅର୍ଥ ବିଭାଗକୁ ସମନ୍ୱୟ ରଖ, ଆମେ ସବୁ ରଖିବୁ ଭାଇ। ଆମେ ଭିତରେ ଆମେ ଗୋଟେ ମୁଖ୍ୟ ହେଇକି ଅଛୁ, ଆମେ ଭାଇ ତରକାରୀ ଯଦି କୌଣସି କାମ ନ କରି କାମ ସେବକ ଆଜି ଘରେ ବସି ଘରେ